ମୁଁ ତତେ ବାହାହେବି, ତତେ ମୁଁ ଆଉ କାହା ସହିତ ଦେଖିପାରିବିନି, କୋର୍ଟ ମ୍ୟାରେଜ୍ ସାଙ୍ଗେ ସାଙ୍ଗେ କରିବ ବୋଲି କହିଲା। ଆମର ଗାଁ ଗୋଳି କଥା, ଘରକୁ ଯଦି ଯିବି ବାବାଙ୍କୁ ଗାଁକୁ ବାହାର କରିଦେବି କହୁଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଆଦିବାସୀ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ପ୍ରଥମେ ପ୍ରେମ କରିବା, ତାପରେ ଶାରୀରିକ ସମ୍ପର୍କ ରଖିବା, ଗର୍ଭବତୀ କରି ଗର୍ଭ ନଷ୍ଟ କରିବା, ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଦେଇଛି। ଜଣେ ଆଦିବାସୀ ଝିଅ ଚନ୍ଦକା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର ଯାହା ଅଭିଯୋଗ ହୋଇଛି, କଣ୍ଟାବାଡ଼ ଅଞ୍ଚଳର ଜଣେ ଯୁବକଙ୍କୁ ସେ 6 ବର୍ଷ ତଳୁ ବିବାହ କରିଥିଲେ, ବିବାହର ତାଙ୍କୁ ଭଲ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାହ କଥା କହିବାରୁ ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ଆମେ ସେ ଝିଅଙ୍କ ଠାରୁ ଜାଣିବା ତାଙ୍କ ପ୍ରକୃତରେ କ'ଣ ଘଟଣା। ମ୍ୟାଡ଼ାମ୍, ଆପଣ ଟିକିଏ କହିଲେ ସେ ଯେଉଁ ପୁଅ ବିରୁଦ୍ଧରେ ଆପଣ ଚନ୍ଦକା ଥାନାରେ ଅଭିଯୋଗ କରିଛନ୍ତି, ସେ ପୁଅଟି କିଏ, ତା ନାଁ କ'ଣ, ଆପଣ ତାକୁ କେବେ ଚିହ୍ନିଲେ ଏବଂ ବର୍ତ୍ତମାନ ପୁଅ କାହିଁକି ଆପଣଙ୍କୁ ବିବାହ କରିବା ପାଇଁ ମନା କରୁଛୁ? ମୁଁ ସେ ହେଉଛି ହରିଡ଼ାମାଡ଼ର ଗୋଟେ ଗାଁର, ଆମେ ଦୁଇ ଜଣଙ୍କର ଆମେ 6 ବର୍ଷରେ ଲଭ୍ କରୁଥିଲୁ। ତାପରେ ମୁଁ ଆମ ଘରେ ମୋତେ ମ୍ୟାରେଜ୍ କରିଦେଲି ଅଲଗା ଜାଗାରେ, ମୁଁ ତାକୁ କହିଲି ବୋଲି ମ୍ୟାରେଜ୍ କରିଦେବି ଘରେ ଯିବା ହାରି ବୋଲି କହିଲି। ସେ କହିଲେ ତୁ ସବର ଜାତିର ଝିଅ, ଆମ ଘରେ ତୋତେ ପୁରେଇବେନି, ମୁଁ ବି ତୋତେ ବାହା ହେବିନି, ମନା କରିଦେବ। ତାପରେ ମୁଁ ବାହା ହେଇସାରିଲା ପରେ ତଥାପି ମୋ ସହିତ ସମ୍ପର୍କ ରଖିଲା। ତାପରେ ମୋତେ ଫୋନ୍ ଫାନ୍ କରେ, ମୋ ହଜବେଣ୍ଡକୁ ସବୁ ଫଟୋ ଫଟୋ ଯାହା ବି ଥିଲା ପୂର୍ବରୁ ଫଟୋ ଫଟୋ ସବୁ ଦେଖାଇଲା। ଦେଖାଇଲା ପରେ ସେମାନେ ମୋତେ ଘରେ ରଖିଲେନି। ମୁଁ ତାକୁ ପଚାରିଲି ତୁ ଏମିତି କାହିଁକି କଲୁ, ତୁ ମୁଁ ତ ବାହା ହେଇଗଲୁ, ତୁ ତ ମନା କଲୁ ମୋତେ ନେବୁନି ବୋଲି, ମୁଁ ମୋର ଅଲଗା ଜାଗାରେ ବାହାରିଲି, ତୁ କାହିଁକି ଏମିତି କାହିଁକି ସେ ମନା କଲା? ସବର ଝିଅ ବୋଲି, ହଁ ନିଚ ଜାତିର ଝିଅ, ସବର ଜାତିର ଝିଅ ବୋଲି, ତୁ ଆମ ଘରେ ପାଣି ଦେଇପାରିବୁନି, ଠାକୁର ପାଣି ପାଇବୁନି, ଏମିତି ସବୁ କହିକି ମୋତେ ମନା କଲା। ମୁଁ ଆମ ଘର କଥାରେ ବାହା ହେଇଗଲି। ତାପରେ ମୋ ହଜବେଣ୍ଡକୁ ସବୁ ଫଟୋ ଫଟୋ ଯାହା ବି ଥିଲା ଆଗରୁ ଫଟୋ ଫଟୋ ଦେଖାଇକି ସେମାନେ ବି ମୋତେ ଘରୁ ବାହାର କରିଦେଲେ। ମୁଁ ତାକୁ ପଚାରିଲି ଓଖୁନାକୁ, ତା ନାଁ ହେଉଛି ଅକ୍ଷେଶ ଦାସ, ତା ବାପା ହେଉଛି ଟିଟୁ ଦାସ। ମୁଁ ତାକୁ ପଚାରିଲା କ'ଣ ଏମିତି କାହିଁକି କଲ ବୋଲି, ସେ କହିଲା ମୁଁ ତ ତାକୁ କାହା ସହିତ ଦେଖିପାରିବିନି, ତୁ ମୋ ସହିତ ଆହାରି ପଳେଇ ଆସେ, ଆଉ ଯାହା ବି ଯଦି ତୋ ହଜବେଣ୍ଡକୁ ଫଟୋ ଛାଡ଼ିଛି, ଆଉ ଯଦି ତୁ ମୋ ସହିତ ନ ଆସିବୁ ମୁଁ ଫଟୋ ସବୁ ଛାଡ଼ିଦେବି ୟୁଟ୍ୟୁବରେ ବୋଲି କହିଲା, ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବ ବୋଲି ସେ କହିଲା ଫଟୋ। ସେଥିପାଇଁ ମୁଁ ତା ସହିତ ଆସିଲି, ତା ସାଙ୍ଗ ଘରେ ମୋତେ ରଖିଲା 1.5 ମାସ। ତାପରେ ବାହାଘର ପ୍ରତିଶ୍ରୁତି ଦେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ଆଣିକି ମୋ ପିଇସୀ ଘରେ ଛାଡ଼ିଦେଇଛି। ପିଇସୀଙ୍କ ଗୋଡ଼ ହାତ ଧରିଛା ତ ପିଇସୀ ମାଆ ମାଲିକ ରଖିଥାଅ, ଆଉ ତାପରେ ମୁଁ ଘରେ ଠିକ୍ କରିକି ନେଇଯିବି, ଏମିତି ସବୁବେଳେ ମାନେ ବାହାଘର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲା। ତାପରେ ବି ମୁଁ ପ୍ରେଗନେଣ୍ଟ ଥିଲି, ସେ ଜାଣିଛନ୍ତି, ପ୍ରେଗନେଣ୍ଟ ଥିଲି ଜାଣିଛନ୍ତି। ତାପରେ ମୋତେ ଆଣିକି ଗୋଟେ ମେଡ଼ିସିନ୍ ଦେଲେ, ମୁଁ ଖାଇଦେଲି, ମୁଁ ଜାଣିନି ବିଶ୍ୱାସରେ ଗୋଟେ ତାଙ୍କ ସହିତ। ତାପରେ ଏବେ ବି କେସ୍ ଆମର ଚାଲିଥିଲା, ତାପରେ ଏବେ ବି କଥାବାର୍ତ୍ତା ଥିଲା ତାର ମୋର। ତାପରେ ଏବେ ଆସିକି ଘରେ ମୁଁ ବାହା ହେବାକୁ କହୁଛି, ଯେତେବେଳେ ଆସିବ ମୋ ସହିତ ଦେଖା କରିବ ମୁଁ ତାକୁ କହିବି, ମୁଁ କି କୋର୍ଟ ମ୍ୟାରେଜ୍ କରିବା ନା, ହଁ କୋର୍ଟ ମ୍ୟାରେଜ୍ କରିବା ତ କରିବା, ଏମିତି ସବୁବେଳେ କୁହେ, ସେଇ କଥାରେ ସବୁ ମୋ ସହିତ ଏମିତି କରିଛି। ମ୍ୟାଡ଼ାମ୍, କଥା ହେଉଛି ସିଏ ଆପଣଙ୍କ ସହିତ କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଥିଲେ, ବିବାହ କରିବା ପାଇଁ ଚାହୁଁନାହାନ୍ତି, ଯେହେତୁ ଆପଣ ଆଦିବାସୀ ତାଙ୍କ କାଷ୍ଟ ତଳେ ଅଛନ୍ତି, ସେଥିପାଇଁ ସେ ଚାହୁଁନାହାନ୍ତି ଆପଣଙ୍କୁ ବିବାହ କରିବା ପାଇଁ, ନା ଆଉ କିଛି କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି, ନା ତାଙ୍କୁ କେବଳ ଆପଣଙ୍କୁ ଭଲ ପାଇବା, ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସେଇଗୁଡ଼ା ଦରକାର, ବିବାହ କରିବା ପାଇଁ ସେ ଚାହାନ୍ତି ନା? ସେ ମୁଁ ଏବେ ମୋତେ ଲାଗୁଛି ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମୋ ସହିତ ସମ୍ପର୍କ ରଖିଥିଲା, ବାହା ହେବାକୁ ନୁହଁ। ଆପଣ ନିଶ୍ଚିତ ଭାବରେ କହିଥିବେ ଯେତେବେଳେ, ଯେହେତୁ ଆପଣ 6 ବର୍ଷ ଧରି ତାଙ୍କୁ ଭଲ ପାଉଥିଲେ, ଆପଣଙ୍କ ଗାଁ ଗହଳି ପଡ଼ିଶା ସମସ୍ତେ ଜାଣିଥିବେ, ଆପଣ ବିବାହ କରିବା ପାଇଁ କହୁଥିବେ, ବିବାହ ପରେ କାହିଁକି ସେ ଏମିତି ବ୍ୟବହାର କରୁଛନ୍ତି? ସେଇଟା ମୁଁ ଜାଣିନି, ଏବେ ସେ ମୋ ସହିତ ମୋ ଦେହକୁ ହିଁ ସବୁବେଳେ ସେ ଭଲ ପାଉଥିଲା, ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ସେ ଏମିତି ଚାହୁଁଥିଲା। ଆପଣ ପ୍ରତିବାଦ କରୁନାହାନ୍ତି କେବେ? ମୁଁ କହିଛି ତାପରେ ମନ୍ଦିରରେ ଆମେ ଦୁଇ ଜଣ ବାହା ବି ହେଇଛୁ, ମନ୍ଦିରରେ ଆର ନଭେମ୍ବର ମାସ 3 ତାରିଖରେ ଆମେ ଦୁଇ ଜଣ ବାହା ବି ହେଇଛୁ। ମ୍ୟାଡ଼ାମ୍, ଯେତେବେଳେ ଆପଣ 6 ବର୍ଷ ଧରି ଭଲ ପାଉଥିଲେ, ସେତେବେଳେ ଆପଣ ବିବାହ କରିବା କଥା କହିଲେ, ଯେହେତୁ ନୀଚ ଜାତି ବୋଲି ଆପଣଙ୍କୁ ସିଏ ଗ୍ରହଣ କଲେ ନାହିଁ, ତାପରେ ଆପଣ ବିବାହ କରିଗଲେ, ସେଠି କ'ଣ ଘଟିଲା? ଯେତେବେଳେ ଆପଣ ଆପଣଙ୍କ ଶାଶୁ ଘରକୁ ଗଲେ, ସେଠି କ'ଣ ଘଟିଲା? ଏଇ ଯେଉଁ ଯୁବକ ଜଣକ ଯାହାଙ୍କ ନାଁ କହୁଛନ୍ତି, ସିଏ କ'ଣ ଘଟଣା ଘଟେଇଲେ, କାହିଁକି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିଦେଲେ? ଯାହା ବି ତାର ମୋର ଆଗରୁ ଫଟୋ ଥିଲା, ସେ ସବୁ ମୋ ହଜବେଣ୍ଡଙ୍କୁ ଫଟୋ ପଠାଇଦେଲା, ମୋ ଶାଶୁଘର ଲୋକଙ୍କୁ, ସେମାନେ ସବୁ ଦେଖି ମୋତେ ବାହାର କରିଦେଲେ। ତାପରେ ରାତିରେ ବି ଭିଡ଼ିଓ କଲ୍ କରିବ, ତୁ କେଉଁଠି ଶୋଇଛୁ, ସେ କେଉଁଠି ଶୋଇଛୁ ଦେଖା ବୋଲି, ସବୁବେଳେ ଫୋନ୍ ଫାନ୍ କରି ସବୁବେଳେ ହଇରାଣ କରିବ। କିଏ କରେ? ଅକ୍ଷୟ ଦାସ। ସ୍ୱାମୀ ଡାଉଟ୍ କରନ୍ତିନି ଯେ ରାତି ଅଧରେ ଯେତେବେଳେ ଆପଣ ଥାନ୍ତି, ଆପଣଙ୍କ ସ୍ୱାମୀଙ୍କ ସହିତ ରୁହନ୍ତି, ସେତେବେଳେ ଗୋଟେ ଭିଡ଼ିଓ କଲ୍ ଅଜଣା ନମ୍ବରରୁ ଆସିବ, ସ୍ୱାମୀ ଡାଉଟ୍ କରନ୍ତିନି କେବେ, କହନ୍ତିନି ଆପଣ? ଡାଉଟ୍ କରନ୍ତି, ସେ ଆଗରୁ ପଠାଇ ଦେଇଥିଲା, ମୋତେ ଦେଖାଇ ନଥିଲେ, ମୋ ହଜବେଣ୍ଡ ଦେଖାଇ ନଥିଲେ ଫଟୋ ଗୁରା। ତାପରେ ମୋତେ ଏଇ ଝଗଡ଼ା ହେଲାରୁ ମୋତେ ସବୁ ଫଟୋ ଫଟୋ ସବୁ ଦେଖାଇଲେ। କିଏ ଦେଖାଇଲା? ମୋ ହଜବେଣ୍ଡ। କ'ଣ କହିଲେ ଆପଣ? କହିଲା ଏ ପୁଅଟା କିଏ ବୋଲି, ମୁଁ କହିଲି ଆଗରୁ ତାକୁ ଭଲ ପାଉଥିଲି, ସେ ତାପରେ ଘରେ ଝଗଡ଼ା ସବୁ ହେଲା, ମୋତେ ଘରୁ ବାହାର କରିଦେଲେ। କିଏ? ମୋ ହଜବେଣ୍ଡ ବାହାର କରିଦେଲେ। ଆଜ୍ଞା।
तापरे जेते बेले आपन को स्वामी आपन को बाहर कर देछन कर देले तापरे आपन से जो अक्षय जांको ना कोछन तांको सहित रहुथले से जाईथला हम घर को मो हस्बैंड घर टू जाईथला से मते नेबागु मु कहिल ताकु त एमते काहे कहल बोली से कहले मु तते बाहा भी तते मु आ कासो त देखि परबिने कोर्ट मैरिज संग संग करियो बोली कहिला तापरे भी कहला नै तापरे आनी संगर छाड़ दे तापरे आनी मो पीसी घर छाड़ देछि ओ कोन से आपन से तो खेलु छै सेई टाइप रो त खेलु छै कोन खेलु छै ଗୋଟେ କଥା ଆପଣ ଆପଣ ଯାହାକୁ ଜୀବନସାଥୀ କରିବେ ବୋଲି ତାକୁ ଭଲ ପାଇଥିଲେ ଛଅ ବର୍ଷ ଧରି ତାଙ୍କ ସହିତ ରହିଲେ ସିଏ ଆପଣଙ୍କୁ ଏଇଭଳି ଭାବରେ ହତାଦାର କରୁଛି ନଦେବାର କଷ୍ଟଦାୟକ ଆପଣ ଯେଉଁଠି ଆପଣଙ୍କର ଭଲ ପାଇବା ସକ୍ସେସ୍ ହେଉନି ଆପଣ ସେଠି ବିବାହ କରିସାରୁଛନ୍ତି ତାପରେ ସିଏ ଆପଣଙ୍କୁ ଏଭଳି ଭାବରେ ନିର୍ଯାତନା ଦେଉଛି ନିହାତି ଭାବରେ ଗୋଟେ ଦୁଃଖ ବହୁତ ତ କଷ୍ଟ ଲାଗୁଛି ଆମ ଘରକୁ ବି ଯାଇପାରୁନି ଏମିତି ଆମର ଗାଁ ଗୋଳି କଥା ଘରକୁ ଯଦି ଯିବି ବାବାଙ୍କୁ ଗାଁକୁ ବାହାର କରିଦେବି କହୁଛନ୍ତି ସେଥିପାଇଁ ବର୍ଷେ ହେଲା ଏଇଠି ଅଛି ଅପା ପିଇସି ଘର ଲୋକ ଆପଣଙ୍କ ଗାଁ ଲୋକ କ'ଣ କହୁଛନ୍ତି ଗାଁ ଲୋକ ଆଗରୁ କହୁଥିଲେ ଏବେ କିଛି କହୁନାହାନ୍ତି ମୁଁ ବି ଗାଁକୁ ଯାଉନି କାରଣ ମୋ ଭଉଣୀ ମାନେ ଅଛନ୍ତି ଛୋଟ ଭାଇ ଭଉଣୀ ମାନେ ଅଛନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ିବ ମୁଁ ଘରକୁ ଯାଉନି କାହିଁକି ଆପଣ ଯାଉନି ଗାଁରୁ କହିଲେ ଜୋରିମାନା ଦେବେ ବୋଲି ବାବାଙ୍କୁ ଯଦି ତୁ ଗାଁକୁ ଆସିବୁ ଜୋରିମାନା ଦେବେ ବୋଲି କହିଲେ ସେଥିପାଇଁ ଗାଁକୁ ଯାଉନି ଆପଣ ଯଦି ଗାଁକୁ ଯିବେ ବାବା ଜୋରିମାନା ହଁ ସେମିତି ହେଇଛି ସେଥିପାଇଁ ତାପରେ ନିଜକୁ ଖରାପ ଲାଗୁଛି ମୋର ଛୋଟ ଭାଇ ଭଉଣୀ ଅଛନ୍ତି ମୁଁ ତାଙ୍କ ଉପରେ କ'ଣ ପ୍ରଭାବ ମୁଁ ଯଦି ବଡ଼ଟା କେମିତି ଭୁଲ କରିବି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ସେଥିପାଇଁ ମୁଁ ଘରକୁ ଯାଉନି ବାବାଙ୍କର ସମ୍ମାନ ପାଇଁ ଆପଣ ଯାଉନାହାନ୍ତି କଥା ହେଉନାହାନ୍ତି ବାବାଙ୍କ ସହିତ କଥା ହେଇନାହାନ୍ତି ଆପଣ କହିନାହାନ୍ତି ଇଚ୍ଛା ତ ଅଛି ମୁଁ କହୁନି ତାଙ୍କୁ ମୋତେ ନିଜକୁ ଖରାପ ଟିକେ ଲାଗୁଛି ବାହାର କରିଥିଲେ କେତେ ଇଏରେ ମୁଁ ଆସିଲି ମ୍ୟାଡ଼ାମ ବର୍ତ୍ତମାନ ସେ ପିଲାଟି ଯେଉଁ ପିଲାଟି ଆପଣଙ୍କ ସହିତ ଏମିତି ଛଅ ବର୍ଷ ଧରି ଏମିତି ଆପଣଙ୍କ ସହିତ ଅତ୍ୟାଚାର କଲା ଆପଣ ବିବାହ କଲେ ତା ଭଲ ପାଇବାଟା ସକ୍ସେସ୍ ହେଲାନି ଆପଣ ବିବାହ କଲେ ତାପରେ ବି ସିଏ ଆପଣଙ୍କ ସ୍ୱାମୀଙ୍କୁ ଫଟୋ ପଠାଇଲା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବ ବୋଲି ଧମକ ଦେଲା ଆପଣ କ'ଣ ଚାହୁଁଛନ୍ତି ସେ ପିଲାକୁ ଆପଣ ଯଦି ସେ ପିଲା ଆପଣଙ୍କୁ ଗ୍ରହଣ କରେ ଆପଣ ତାକୁ ତାଙ୍କ ସହିତ ରହିବେ ନା ନାହିଁ ଆପଣ ଚାହୁଁଛନ୍ତି ଆପଣଙ୍କୁ ଗୋଟେ ଉଚିତ ନ୍ୟାୟ ବେଳୁ ସେ ପିଲା ଜେଲ୍ ନାଇଁ ମୋ ପାଖରେ ତାକୁ କିଛି ବାଟ ନାହିଁ ମୁଁ ଆମ ଘରକୁ ବି ଯାଇପାରିବିନି ମୋ ସ୍ୱାମୀ ଘରକୁ ବି ତ ଯାଇପାରିବିନି ମୁଁ ଚାହୁଁଛି ସେ ମୋତେ ହିଁ ବାହା ହଉ ମୁଁ ଆଉ କିଛି ଚାହୁଁନି ତାଠୁ ବର୍ତ୍ତମାନ ସେ କ'ଣ କହୁଛି ବର୍ତ୍ତମାନ ସିଏ କେତେ ଦିନ ହେଲା ଆପଣଙ୍କ ଠାରୁ ଦୂରେଇ ଦେଇଛି କେତେ ଦିନ ଏବେ ହିଁ କେସ୍ ହେଲା ମୁଁ ଆସିଥିଲା ଦେଖିବାକୁ ଦେଖା କରିବାକୁ ଏଇଠି କଣ୍ଟାବାଡ଼ ଏଇଠୁ ଆମେ ଗୋଟେ ଘରେ ଥିଲୁ ତାପରେ କିଏ ଗୋଟେ ବାହାର ପଟେ କବାଟ ଦେଇଥିଲା ତାପରେ ଥାନାକୁ ଯାଇଛି ଏଇ ତିନି ଦିନ ହେଲା ନହେଲେ ସେ ଥିଲା ରିଲେସନ୍ ଥିଲା ତାର ଆପଣ କ'ଣ ଚାହୁଁଛନ୍ତି ମୁଁ ଚାହୁଁଛି ତାଙ୍କୁ ହିଁ ମ୍ୟାରେଜ୍ କରିବି କାରଣ ମୋ ପାଖେ ଆଉ କିଛି ବାଟ ନାହିଁ ମୋ ବାପା ଘରକୁ ଯାଇପାରୁନି ମୋ ଶାଶୁ ଘରକୁ ଯାଇପାରୁନି ପିଇସି ଘରେ କେତେ ଦିନ ରହିବି ମୁଁ ଚାହୁଁଛି ମୁଁ ତାରି ପାଖେ ହିଁ ରହିବି ସେ ଯେଉଁଠି ମୋତେ ନେଇକି ରଖୁବ ଅଛି ମୁଁ ତାରି ସହିତ ରହିବି ତାକୁ ମ୍ୟାରେଜ୍ କରିବି ବର୍ତ୍ତମାନ ଯଦି ସମାଧାନ ବାଟ ବାହାରେ ଆପଣ ସମାଧାନ ଯଦି ସେ ରାଜି ହେଲା ମୁଁ ତାକୁ ବାହାହେବି ଯଦି ନ ରାଜି ହେବ ସେ ଯାଉ ଜେଲ୍କୁ ନିହାତି ଭାବରେ ଆମେ ସେ ଯୁବତୀଙ୍କ ସହ ପ୍ରତିକ୍ରିୟା ନେଉଥିଲେ ଯେ ଯେତେବେଳେ ତାଙ୍କର କଣ୍ଟାବାଡ଼ ଅଞ୍ଚଳ ଉଭୟ ଗାଁର ଦୁଇ ଜଣ ଯୁବକ ଯୁବତୀ ଛଅ ବର୍ଷ ଧରି ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ପ୍ରେମ ଯେତେବେଳେ ବିବାହ କଥା କହିଲେ ଯୁବ ଜଣକ ସେତେବେଳେ ପୁଅ ମନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବ ଜଣକ ଅନ୍ୟତ୍ର ବିବାହ କରିଥିଲେ କିନ୍ତୁ ବିବାହର କିଛି ଦିନ ପରେ ତାଙ୍କ ସ୍ୱାମୀଙ୍କୁ ସେ ଝିଅର ଅଶ୍ଳୀଳ ଫଟୋ କିଛି ମୂର୍ତ୍ତର ଫଟୋ ପଠାଇଥିଲେ ଯାହାକୁ ନେଇ ଯୁବତୀ ଏବଂ ତାଙ୍କ ସ୍ୱାମୀଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଯୁବକ ଜଣକ ତାଙ୍କୁ ପୁଣି ଥରେ ନେଇ ଆସିଥିଲେ କିନ୍ତୁ ବର୍ତ୍ତମାନ ସେ ତାଙ୍କ ସହିତ ଧରାଛୁଆଁ ଦେଉନାହାନ୍ତି ଏବଂ ଯୁବକ ଜଣକ ଯାହା କହୁଛନ୍ତି ତାଙ୍କୁ ମଧ୍ୟ ଲୋକ ଲଜ୍ଜା ପାଇଁ ବାପାଙ୍କର ଯେଉଁ ପରିବାରର ଯେଉଁ ସଂସ୍କାର ରହିଛି ପରିବାରର ଯେଉଁ ସମ୍ମାନ ରହିଛି ତାକୁ ଦୃଷ୍ଟିରେ ରଖି ସେ ମଧ୍ୟ ଗାଁକୁ ଯାଇପାରୁନାହାନ୍ତି ଏବଂ ସେ କହୁଛନ୍ତି ଯେ ସେ ଯୁବକଙ୍କୁ ଜେଲ୍ ପଠାଇବା ପାଇଁ ଚାହୁଁନାହାନ୍ତି ଯେହେତୁ ସେ ଛଅ ବର୍ଷ ଯଦି ତାଙ୍କୁ ଭଲ ପାଉଛନ୍ତି ସେମାନେ ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି ଏବଂ ନିହାତି ଭାବରେ ଯୁବକ ଜଣକ ଯଦି ବିବାହ କରନ୍ତି ତେବେ ଆପୋଷ ସମାଧାନର ବାଟ ମଧ୍ୟ ବାହାରିପାରେ ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁବାସ ପ୍ରଧାନ ଓଡ଼ିଶା ଭାସ୍କର घर हो या रेस्टोरेंट मुझे विश्वास है मेरी बेटी के जबान के छुटकारे परिचय मसाला जायका ऐसा माँ के हाथों जैसा।